अबे पार्टी କରିବାକୁ ତମେ ବାଧ୍ୟ କରୁଛ। ମୁଁ ବାଧ୍ୟ କରୁଛି। ଆରେ ତମେ ମଣିଷ ନା ଜାନୁଆର? ମାନେ ଆରେ ଦିନ ଆସି 1 ବାଜିଲାଣି ଅଥଚ ସେମାନେ ନ ଖାଇ ନ ପିଇ ଗୋରୁ ଗାଈ ଭଳି ଖଟୁଛନ୍ତି। ଆରେ କିଏ କହିଲେ ସେମାନେ ଗୁରୁ ଗାଈ ଭଳି କରୁଛନ୍ତି? ସେମାନେ ତ ଏବେ କେଶରୀ ମିଶା କ୍ଷୀର ପିଇ। ହରେ ପୁଅ, ବୋହୂ ଆମକୁ ଏମିତି କ୍ଷୀର ପିଆଇଛନ୍ତି ଯେ ଆମକୁ 4 ଦିନ ଯାଇ କଣ ହେଲା? ତମମାନଙ୍କର ଏତେ ସାହସ? ଆରେ ଏତେ ଗରମ ତମର? ତମେ ମତେ କଣ କରୁଛ? ଭାଉଜ! ତୋର ଏତେ ସାହସ? ତୁ ମୋ ସୁନ୍ଦରୀ ଉପରକୁ ହାତ ଉଠେଇ ଦବୁ? କାଟୁଛି? କାଟିବନି? କଅଳିଆ ହାତଟା କଣ କଲୁ ରେ ଭାଇ? କଅଳିଆ ହାତଟାକୁ ମୋଡ଼ିଦେଲୁ ଭାଇ? ଭାଉଜ ଉପରକୁ ହାତ ଉଠେଇ ପୁଣି କହୁଛୁ ଭାଇ? ଆଜି ମୁଁ ତତେ ଛାଡ଼ିବିନି, ଛାଡ଼ିଦେବି। ଦେଖି କେମିତି ଆଣୁଛ? ବାପା, ଆପଣ ଚୁପ ହେଇପାରନ୍ତି ବାପା, ହେଲେ ମୁଁ ନୁହେଁ ବାପା। କାହିଁକି ନା ଆପଣ ଯାହାକୁ ଗୋଟେ ପୁଅ ବୋଲି ମୁଣ୍ଡରେ ବସିଛନ୍ତି ବାପା, ସେ ପୁଅ ନୁହେଁ ବାପା, ସେ ଗୋଟେ କଂସାଇ। କାହିଁକି ବାବା? କାହିଁକି କାହିଁକି ଆପଣ ନୀରବ? ଆରେ କାହିଁକି ଆପଣ ଚୁପ? ସେମିତି ଗୋଟେ ପୁଅ ଜନ୍ମ କରି ଆପଣ ଗୋଟେ ଭୁଲ କାମ କରିଛନ୍ତି। କିନ୍ତୁ କିନ୍ତୁ ମୁଁ ଚୁପ ହେଇବିନି ବାପା, କାହିଁକି ନା ମୁଁ ହଉଛି ବାପର ପୁଅ। अरे रे पुआ, अरे फुटी के चुप करी जा। अरे ता नहले साई पड़िसा लोक सुनिले कोन भाबिबे करिलु, कोन भाबिबे करिलु। ଶୁଣନ୍ତୁ ବାବା, ଜାଣନ୍ତୁ ସମସ୍ତେ, ଜାଣନ୍ତୁ ଏ ସାରା ଦୁନିଆ ଘର ଘର ପୁଅ କେମିତି ବାପା ମାଙ୍କ ପ୍ରତି ଅନ୍ୟାୟ କରୁଛି। ଅନ୍ୟାୟ ସିଏ ଅନ୍ୟାୟ କରୁଛନ୍ତି ନା ତମେ ଅନ୍ୟାୟ କରୁଛ? ଏକ ସମାଜକୁ ଯେ ତମେ କହୁଛ। ଭାଉଜ, ଆରେ ସେ ଏଥିପାଇଁ କହିପାରୁନାହାନ୍ତି ଯେ ସେମାନଙ୍କର ବିଶ୍ୱାସ ତାଙ୍କୁ ଧୋକା ଦେଇଛି। ଭାଉଜ, ତାଙ୍କର ଆଶା ଭରସା ସେମାନଙ୍କୁ ପ୍ରତାରଣା କରୁଛି। ଆଉ ସେଇଥିପାଇଁ ସେମାନେ ଘର କୋଣରେ ବସି ଘୁମୁରି ଘୁମୁରି ହେଇ କାନ୍ଦୁଛନ୍ତି। ଭାଉଜ, अरे राज, अरे सब कौन हे जाउची, कौन होउची ए सब। ଭାଉଜ, ନାଟକ ମୁଁ କରୁନି ଭାଉଜ, ବରଂ ତମେ କରୁଛ। ୟେସ୍ ୟେସ୍। ଆରେ ତମ ନାଟକର ସମାଧାନ ଚାହୁଁଛି ମୁଁ। ଆଇ ମିନ୍ ଫାଇନାଲ। ঠিক ଅଛି, ଏବେ এই ମୁହୂର୍ତ୍ତରେ ଫାଇନାଲ ହେଇଯିବ। ବାବା, ଏ ବୋଉ, ଧରା, ତମେ ମାନେ ସମସ୍ତେ ଏଇଠି ବସ। ଠିକ ଅଛି। ବସ କହୁଛି ପରା, ଆରେ ବସ। ଏ ଘରର ବଡ଼ ପୁଅ ହିସାବରେ ମୁଁ ଏଇ ନିଷ୍ପତ୍ତି ନେଉଛି ଯେ ତମେ 2 ଜଣ ମତେ ଏକା ଜନ୍ମ କରିନ, ତମେ 2ଟା ପୁଅ ଜନ୍ମ କରିଛ। ସେଥିପାଇଁ ତମେ 2 ଜଣ ଭାଗବଣ୍ଟା ହବ। ଆଉ ଏ ଘର ଭାଗବଣ୍ଟା ହବ। ভিতর ঘর মোর, বাহার ঘর তা। হ্যাঁ শুনো বাপা, তুমি 2 জন কি কা পাখে রইব, নিষ্পত্তি তমর। ধরা, ମୋ ସାଙ୍ଗରେ ଘରକୁ ଚାଲ। କିଏ କା ଭାଇ? ମୁଁ ଇନ୍ସପେକ୍ଟର ରୁଦ୍ର।
ଯେତିକି ଭଦ୍ର ବେଶୀ ଅଭଦ୍ର। ମାଇଣ୍ଡ ଇଟ୍